ଜୟ ଜଗନ୍ନାଥ ସାଙ୍ଗମାନେ, ଫାଇନାଲି ବହୁତ ଦିନର ଅନ୍ତ ଆଜି ସମାପ୍ତ ହେଇଛି। ସୁଭଦ୍ରା ଯୋଜନାର ଫର୍ମଟି ଜାରି କରାଯାଇଛି। ଆପଣ କିପରି ଫିଲ୍ଅପ୍ କରିବେ, କ'ଣ ସବୁ ଡାଉଟ୍ ଆପଣଙ୍କ ମନରେ ଅଛି, ଏଇ ଭିଡ଼ିଓ ଦେଖିକି ଆପଣ ଏହାର ସମ୍ପୂର୍ଣ୍ଣ ଡାଉଟ୍ କ୍ଲିଅର୍ କରିପାରିବେ। ଦୟାକରି ଭିଡ଼ିଓଟି ପୁରା ଫୁଲ୍ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ compulsory like and share and subscribe କରିବେ। ଦୟାକରି ଭିଡ଼ିଓଟି ପୁରା ଦେଖନ୍ତୁ, ଏ ଫର୍ମଟି କିପରି ଆପଣ ପୂରଣ କରିବେ। ଦେଖନ୍ତୁ, ସୁଭଦ୍ରା ଯୋଜନାର ଫର୍ମଟି ଜାରି କରାଯାଇଛି। Government of Odisha, Department Women Child Development, to all District Collector, Municipality Commissioner। ମାନେ ସମସ୍ତ କଲେକ୍ଟର ଅଫିସକୁ ଫର୍ମଟି ଜାରି କରାଯାଇଛି। ଦେଖନ୍ତୁ, ଆପଣ ଫର୍ମଟି ପୁରା ଦେଖନ୍ତୁ। ସୁଭଦ୍ରା ମହିଳା ଶିଶୁ ବିକାଶ ଓଡ଼ିଶା ଆବେଦନ ପତ୍ର। ସମ୍ପୂର୍ଣ୍ଣ ନାମ ଏଠି ଆପଣ ଲେଖିବେ। ଆପଣ ପୁରା ନାମଟି ଲେଖିବେ। ଆପଣ ଆଧାର କାର୍ଡ଼ରେ ଯେଉଁ ନାମ ଥିବ, ଆପଣ ସେଟା ସେଇ ନାମ ହିଁ ଲେଖିବେ। ତାପରେ ଆଧାର ସଂଖ୍ୟା, ମାନେ ଆଧାର ନମ୍ବର ଲେଖିବେ। ଆପଣଙ୍କର ସ୍ୱାମୀ କିମ୍ବା ପିତାଙ୍କ ନାମ, ଏଠି ଆପଣ ସ୍ୱାମୀଙ୍କ ନାମ କିମ୍ବା ପିତାଙ୍କ ନାମ ଲେଖିବେ। ତାପରେ ଆପଣଙ୍କ ଜନ୍ମ ତାରିଖ ଲେଖିବେ। ତାପରେ ଆପଣ ବର୍ଗ, ମାନେ ଆପଣ କେଉଁ ବର୍ଗ, ବର୍ଗ ମାନେ ଜାତି, ଆପଣ ସାଧାରଣ କି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି କି ଶାରୀରିକ ଭିନ୍ନକ୍ଷମ, ଏଗୁଡ଼ା ସବୁ ଆପଣ ଯେଉଁଟା ଆ ଦେହରୁ ହେଇଥିବେ, ଆପଣ ଆ ଦେହରେ ଠିକ୍ ମାରିବେ। ଯଦି ଆପଣ ସାଧାରଣ ବର୍ଗ ଉପରେ ସାଧାରଣ ଠିକ୍ ମାରିବେ, ଅନୁସୂଚିତ ଜାତି ହେଇଥିଲେ ଅନୁସୂଚିତ ଜାତି ଉପରେ ଠିକ୍ ମାରିବେ, ଅନୁସୂଚିତ ଜନଜାତି ହେଇଥିଲେ ୟାପରେ କ୍ଲିକ୍ କରିବେ। ଆଉ ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ବା ଶାରୀରିକ ଭିନ୍ନକ୍ଷମ ହେଇଥିବେ, ତାହେଲେ ହଁ ମାରିବେ, ଯଦି ନାହିଁ ତ ନାହିଁ ମାରିବେ। ତାର ଆଧାର ସଂଯୁକ୍ତ ମୋବାଇଲ୍ ନମ୍ବର, ଆପଣଙ୍କ ଆଧାରରେ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଥିବ, 7 ନମ୍ବର ପଏଣ୍ଟରେ ଆପଣ ସେ ମୋବାଇଲ୍ ନମ୍ବରଟା ଦେବେ। ଆଉ 8 ନମ୍ବର ପଏଣ୍ଟ ହେଲା ବିକଳ୍ପ ମୋବାଇଲ୍ ନମ୍ବର, ମାନେ ଆପଣଙ୍କର ଅଲଗା ନମ୍ବର ଅଛି କି ନାହିଁ, ଯଦି ଥିବ ଆପଣ ଦେବେ। ତାପରେ 9 ନମ୍ବର ହେଲା ଆପଣଙ୍କ ଜିଲ୍ଲା, ଆପଣଙ୍କର କେଉଁ ଜିଲ୍ଲା, କେଉଁ ଜିଲ୍ଲାରୁ ଆବେଦନ କରୁଛନ୍ତି, ସେ ଜିଲ୍ଲାର ନାମ ଦେବେ। ତାପରେ 10 ନମ୍ବର ହେଲା ଗ୍ରାମ, ଗ୍ରାମ କେଉଁ ଗ୍ରାମ, ମାନେ କେଉଁ ଆପଣ ଗାଁ ନାଁ କ'ଣ, ସେଠି 10 ନମ୍ବର ଲେଖିବେ। ପଞ୍ଚାୟତ କ'ଣ, ବ୍ଲକ କ'ଣ। ତାପରେ 11 ନମ୍ବର ହେଲା ସହରାଞ୍ଚଳ ୱାର୍ଡ଼ ନମ୍ବର। ଆପଣ ଯଦି ଗାଁରେ ବାସ କରୁଥିବେ, ଆପଣ ୱାର୍ଡ଼ ନମ୍ବର ଥିବ ନିଶ୍ଚିତ, ଆପଣ ୱାର୍ଡ଼ ନମ୍ବର ଲେଖିବେ। ଆଉ ଯଦି ସହରାଞ୍ଚଳରେ ଲୋକାଲ୍ ଲେଖିବେ। ତାପରେ ସହର, ନଗର, କେଉଁ ଗାଁ ଲେଖିବେ। ତାପରେ ଆପଣଙ୍କର ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନମ୍ବର, ମାନେ ଆପଣଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଆଧାର ସହିତ ସଂଯୋଗ ହୋଇଥିବା ଦରକାର। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ବହୁତ ଲୋକଙ୍କର ଏଇଟା ହିଁ ନଥାଏ, କାରଣ ଆକାଉଣ୍ଟଟି ଯଦି ଆପଣ ଅଧିକ ଦିନ କାରବାର ନ କରିଥାନ୍ତି, ଆପଣଙ୍କର KYC ବି ସରିଯାଇଥାଏ, ବ୍ୟାଙ୍କଟି DBT ବି କଟିଯାଇଥାଏ। ତେଣୁ ଆପଣ ଏଇ ଯୋଜନା ପାଇବାକୁ ହେଲେ ଆପଣଙ୍କର ଦୁଇଟା କୁ ଆପଣ ଆଗେ ଗୁରୁତ୍ୱ ଦେବେ। ଫାଷ୍ଟ ହେଲା ଆପଣଙ୍କ ଆଧାରରେ ମୋବାଇଲ୍ ନମ୍ବର ଲିଙ୍କ୍ ହେବା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମାନେ ଅଧିକ ଜରୁରୀ। କମ୍ପଲସରି ମୋ ମୋବାଇଲ୍ ନମ୍ବର ଲିଙ୍କ୍ ଥିବା ଦରକାର, ନହେଲେ ଆପଣଙ୍କ ପଇସା ଆସିବ ନାହିଁ। ତାପରେ ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କ ଆଧାରରେ ବ୍ୟାଙ୍କ ଆକାଉଣ୍ଟଟି ଜଏଣ୍ଟ ଥିବା ଦରକାର, ମାନେ DBT direct ଆପଣଙ୍କ ଆକାଉଣ୍ଟକୁ ପଇସା ଦିଆହେଉଛି ଯେହେତୁ, ଆପଣଙ୍କର ଆକାଉଣ୍ଟ ଆଗେ ଆପଣ ନିଜ ନିକଟସ୍ଥ ମୋ ସେବା କିମ୍ବା ଜନସେବା କେନ୍ଦ୍ରକୁ ଯାଇ ଚେକ୍ କରିନିଅନ୍ତୁ, ଆପଣଙ୍କ ଆଧାରଟି ବ୍ୟାଙ୍କ ସହିତ ସଂଯୋଗ ଅଛି କି ନାହିଁ। ଯଦି ନାହିଁ, ଆପଣଙ୍କ ନିକଟସ୍ଥ ଶାଖାରେ, ଆପଣ ଯେଉଁ ବ୍ୟାଙ୍କରେ ଅଛି, ନିକଟ ଶାଖାରେ ଆଧାର କାର୍ଡ଼, ଫଟୋ ଏବଂ DBT form ଗୋଟେ ଅଛି, ଫର୍ମଟି ଦେଇକି ଆପଣ 24 ଘଣ୍ଟା ମଧ୍ୟରେ ତା'ର DBT ସଂଯୋଗ କରାହେଇଯିବ। ଯଦି କରିନାହାନ୍ତି, ଏବେଠୁ ଆପଣ ଯାଇକି କରିଦିଅନ୍ତୁ, ନାହିଁ ତ ପଛରେ ଆପଣ ପଇସା ପାଇବେନି, ଆପଣ ହଇରାଣ ହେବେ। ଦୟାକରି ଏଇ ଦୁଇଟିକୁ ଆପଣ ନିଶ୍ଚିତ ଧ୍ୟାନ ଦେବେ। ଫାଷ୍ଟ ହେଲା ଆଧାର ଲିଙ୍କ୍ ମୋବାଇଲ୍ ନମ୍ବର, ସେକେଣ୍ଡ ହେଲା DBT account. ଆପଣଙ୍କ ଆକାଉଣ୍ଟରେ ମୋ ଆଧାର ଲିଙ୍କ୍ ଥିବା କମ୍ପଲସରି ଦରକାର। ଏଇଟା ଆପଣ ଚେକ୍ କରିବା ପାଇଁ ଆପଣ ନିଜେ ବି ମୋବାଇଲରେ ବସି ଆଧାର ସାଇଟ୍କି ଯାଇକି ଆପଣ ଆକୁ ଚେକ୍ କରିବେ। ଆକୁ ଆପଣ DBT ଅଛି କି ନାହିଁ, ଆପଣ କିପରି ନିଜେ ଘରେ ବସି ଚେକ୍ କରିବେ, ମୋର ନେକ୍ସଟ ଭିଡ଼ିଓରେ ମୁଁ ଗୋଟେ ଆପଣଙ୍କୁ ଜଣାଇଦେବି। ଆପଣ ଭିଡ଼ିଓରେ ଯଦି ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ ଘରେ ବସି ଆପଣ ନିଜେ ଦେଖିପାରିବେ ଆପଣଙ୍କ ଆଧାରରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଅଛି କି ନାହିଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରିବେ। ରଖୁଛି, ଜୟ ଜଗନ୍ନାଥ।